ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟେ ଟ୍ୟୁନ୍ with ବର୍ଷାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବାରିପଟେ ଆଜି କେତେ ବାଲି ଛତୁ ଫୁଟିଛି। ମୋତେ ତ ବାଲି ଛତୁ ବହୁତ ଭଲ ଲାଗେ। ଏତେ ସାରା ଛତୁ ଦେଖିକି ତ ମୋ ମନ ପୁରା ଖୁସି ହେଇଗଲା। ଚାଲନ୍ତୁ, ଏ ଛତୁ ସବୁକୁ ଶୀଘ୍ର ଶୀଘ୍ର ମାଟିରୁ କାଢ଼ି ନେବା। ଏଇ ଛତୁଟି ତ ପ୍ରାୟ ଗାଁ ଗହଳିରେ ଦେଖାଯାଏ, କିନ୍ତୁ ଆପଣମାନଙ୍କୁ ଯୋଉଠି ବି ମିଳୁଛି, ଏହାକୁ ନେଇକି ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ପ୍ରଥମେ ତ ସବୁ ଛତୁକୁ ମାଟିରୁ କାଢ଼ି ଆଣିଲୁ। ଏବେ ଛତୁରେ ଲାଗିଥିବା ସେ ମାଟିକୁ ଅଲଗା କରିବାକୁ ପଡ଼ିବ। ଦେଖନ୍ତୁ, ଏଇ ଟାଇପ୍ର କରି ମାଟିକୁ ଆପଣମାନେ କାଢ଼ି ପାରିବେ। ଚାଲନ୍ତୁ, ଶୀଘ୍ର ଶୀଘ୍ର ଛତୁରୁ ମାଟିକୁ ଅଲଗା କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମେ ଛତୁକୁ ଭଲ ଭାବରେ ସଫାସଫି କରିଦେଲୁ। ଦେନ୍ ଆମେ ଏବେ ଯିବା ସେକେଣ୍ଡ ଷ୍ଟେପ୍, ଧୁଆ ଧୋଇ। ଯେହେତୁ ବାଲି ଛତୁଟି ମାଟିରେ ଫୁଟିଥାଏ, ତା ଦେହରେ ତ ମାଟି ବହୁତ ଥାଏ, ସେଥିପାଇଁ ତାକୁ ଦୁଇରୁ ତିନି ଥର ଭଲସେ ଧୋଇଦେବେ। ଦେଖନ୍ତୁ, ଏଇଭଳି ଭାବରେ ଭଲକି ଚକୁଟିକି ଧୋଇବେ। ଭଲକି ନ ଧୋଇଲେ କିଛିଟା ମାଟି ଛତୁରେ ଲାଗିକି ହିଁ ରହିଯିବ। ଏଇଭଳି ଭାବରେ ଛତୁକୁ ଦୁଇରୁ ତିନି ଥର ଭଲକି ଧୋଇଦେବେ, ଯାହାଫଳରେ ଯାହା ବି ମାଟି ଛତୁରେ ଲାଗିଥିବ, ତା ବାହାରିଯିବ। ଛତୁକୁ ଭଲ ଭାବରେ ଦୁଇରୁ ତିନି ଥର ଧୋଇଦେଲା ପରେ ତାକୁ ହଳଦୀ ପାଣିରେ ବୁଡ଼େଇକି ରଖିବେ ଆଉ କିଛି ସମୟ ପରେ ପାଣିରୁ ତାକୁ ଭଲ ଭାବରେ ଚିପୁଡ଼ିକି କାଢ଼ିଦେବେ। ଦେଖନ୍ତୁ, ଏଇଭଳି ଭାବରେ ଛତୁରୁ ପାଣିକୁ ପୁରା ଚିପୁଡ଼ିକି ଅଲଗା କରିବେ, କାରଣ ଛତୁରେ ବହୁତ ପାଣି ଅଂଶ ଥାଏ। ତ ବର୍ତ୍ତମାନ ଯଦି ଭଲସେ ପାଣି ନ ଛାଡ଼ିବେ, ତେବେ ଭଜାଟି ଏତେ ଭଲସେ ହେଇନଥାଏ। ଏହିପରି ଭାବରେ ଛତୁକୁ ପୁରା କ୍ଲିନ୍ କରିଦେବେ। ଚାଲନ୍ତୁ, ଏବେ ଯିବା ଥାର୍ଡ ଷ୍ଟେପ୍। ପ୍ରଥମେ କଡ଼େଇରେ ତେଲ ଦେଇ ଗରମ ହେବାକୁ ଛାଡ଼ିଦେବା। ଗରମ ହେଲା ପରେ ପଞ୍ଚ ଫୁଟଣ କିଛି ଆଡ଼୍ କରିଦେବା। ବାଲି ଛତୁ ଭଜାରେ ଏତେ ମସଲାର କିଛି ଆବଶ୍ୟକତା ନଥାଏ, ସେଥିପାଇଁ ସିମ୍ପଲ୍ ପ୍ରୋସେସ୍ରେ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ଏଥିରେ ଦୁଇଟା ଶୁଖିଲା ଲଙ୍କା ଦେଲି। ଦେନ୍ ପିଆଜ ପକାଇ ତାକୁ ଭଲ ଭାବରେ ଭାଜିଦେବା। ଯେ ପର୍ଯ୍ୟନ୍ତ ଆମ ପିଆଜଟି ଲାଇଟ୍ ବ୍ରାଉନ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିବା। ଏବେ ଆମର ପିଆଜଟି ତ ଭାଜି ହେଇଗଲା। ବର୍ତ୍ତମାନ ଛତୁ ଗୁଡ଼ିକୁ ଆଡ଼୍ କରିଦେବା। ଆଉ ଛତୁରେ ଯେହେତୁ ବହୁତ ପାଣି ଅଂଶ ଥାଏ, ତେଲରେ ପକାଇବା ମାତ୍ରେ ହିଁ ପାଣି ବାହାରିବା ଆରମ୍ଭ ହୋଇଯାଏ। ଦେଖନ୍ତୁ, ଛତୁରୁ କେତେ ସାରା ପାଣି ବାହାରୁଛି। କିଛି ସମୟ ଅପେକ୍ଷା କରିବେ। ପାଣିଟି କମିଗଲା ପରେ ମସଲା ପାଉଡ଼ର ସବୁ ଆଡ଼୍ କରିବେ। ଛତୁରୁ ଟିକେ ପାଣି କମିଗଲା ପରେ ସେଥିରେ ହଳଦୀ, ଲଙ୍କା, ଜିରା ପାଉଡ଼ର ଦେଇଦେବେ ଆଉ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିଦେବେ। ସେଇ ସବୁ ମସଲାକୁ ଭଲ ଭାବରେ କିଛି ସମୟ ପର୍ଯ୍ୟନ୍ତ ଭାଜି ଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମର ଛତୁ ରେଡ଼ି ହେଇ ଆସିଲାଣି। ଏହା ବନେଇବାକୁ ଯେତିକି ସହଜ ଆଉ ଖାଇବାକୁ ସେତିକି ଟେଷ୍ଟି ମଧ୍ୟ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ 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 ଟେଷ୍ଟି ଲାଗିବ। ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।